ଗୋବିନ୍ଦ ଦର୍ଶନ ପାଇଁ କାହିଁ କେତେ ଦୂର ଧାଇଁ ଆସିଛନ୍ତି ଗୋପାଳ। ଭକ୍ତ ଜନଙ୍କ ସାଥିରେ ମଜି ହରି ଦର୍ଶନ କରୁଛନ୍ତି ବାଲ ଗୋପାଳ। ସେ ନିଜେ ଗୋବିନ୍ଦ ଗୋପାଳ, ତଥାପି ଦର୍ଶନ ପାଇଁ ବିକଳ। ଜଗା ଦର୍ଶନ ପାଇଁ ଧାଇଁ ଆସିଛନ୍ତି ପ୍ରଭୁ ବାଲ ଗୋପାଳ। ସେହି ଗୋବିନ୍ଦ ସେହି ଗୋପାଳ ହେଲେ ଯାହାଙ୍କ ପାଖରେ ବ୍ରହ୍ମ ମହେଶ୍ୱର ହୁଅନ୍ତି ଜଡ଼ହସ୍ତ, ଗୋପାଳ ବି ଦର୍ଶନରେ ବ୍ୟସ୍ତ। ସିଂହଦ୍ୱାରେ ଭକ୍ତଙ୍କ ଗହଳିରେ ଗୋବିନ୍ଦ ଦର୍ଶନ କରୁଛନ୍ତି ଗୋପାଳ। ମନୋରମ ସେ ଅପୂର୍ବ ମିଳନ ଦେଉଛି ଭିନ୍ନ ଏକ ଅନୁଭବ। କୃତକୃତ୍ୟ ଭକ୍ତ ଶ୍ରଦ୍ଧାଳୁ ଏ ଅପୂର୍ବ ଦର୍ଶନ ପାଇଁ। ସେପଟେ ଭକ୍ତଙ୍କ କଳରେ ଶ୍ରୀମନ୍ଦିର ଯାଇ ହରିଦର୍ଶନ କରୁଛନ୍ତି ଗୋପାଳ। ବାଲ ଗୋପାଳ ଗୋରଖପୁରରୁ ପୁରୀ ଲମ୍ବା ଯାତ୍ରାରେ ଆସି ମହାପ୍ରଭୁଙ୍କ ସ୍ନାନିଗ୍ଧ ନେଇଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS ଓଡ଼ିଆ।